ଟ୍ରାଫିକ୍ ଛକରେ ଦୁର୍ଘଟଣା ଘଟିଲେ କେମିତି ଦିଆଯିବ ତ୍ୱରିତ ଚିକିତ୍ସା? ଟ୍ରାଫିକ୍ କନଷ୍ଟେବଳକୁ ଦିଆଗଲା ଫାଷ୍ଟ ଏଡ୍ ଟ୍ରେନିଂ। ବର୍ଷକରେ 25% ଦୁର୍ଘଟଣା କମାଇବାକୁ ଲକ୍ଷ୍ୟ। ରାସ୍ତା କଡ଼ରେ ଦୁର୍ଘଟଣା ଘଟିଲେ କ'ଣ କରିବେ ଟ୍ରାଫିକ୍ ପୋଲିସ? ଆମ୍ବୁଲାନ୍ସ ଆସିବା ପୂର୍ବରୁ କେମିତି ଦିଆଯିବ ପ୍ରାଥମିକ ଚିକିତ୍ସା? କିପରି ବଞ୍ଚାଇବେ ଗୁରୁତରଙ୍କ ଅମୂଲ୍ୟ ଜୀବନ? ଟ୍ରାଫିକ୍ କନଷ୍ଟେବଳ ଓ ଗୃହରକ୍ଷୀଙ୍କୁ ଦିଆଯାଇଥିବା ରୋଡ୍ ସେଫ୍ଟି ଓ ଫାଷ୍ଟ ଏଡ୍ ଟ୍ରେନିଂରେ ଏଭଳି କିଛି ଶିକ୍ଷା ଦିଆଯାଇଛି। ଟ୍ରେନିଂରେ କୁହାଯାଇଥିବା ଦୁର୍ଘଟଣା ଘଟିବାର 1 ଘଣ୍ଟା ମଧ୍ୟରେ ପ୍ରାଥମିକ ଚିକିତ୍ସା ଦିଆଯାଇ ମେଡିକାଲ ନିଆଯିବା ଦରକାର। ଗୁରୁତର ଆହତଙ୍କ ମେରୁଦଣ୍ଡକୁ ସୁରକ୍ଷିତ ରଖି ତାଙ୍କୁ ତୁରନ୍ତ ମେଡିକାଲ ନେବେ ଡ୍ୟୁଟିରେ ଥିବା ଟ୍ରାଫିକ୍ କର୍ମଚାରୀ। ରୋଡ୍ ସେଫ୍ଟି ବିଷୟରେ କିଛି ଶିଖିଲେ, ରୋଡ୍ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ଲୋକମାନେ ଆମେ ତାଙ୍କୁ କେମିତି, ଆମ ପାଖରେ ଆମ୍ବୁଲାନ୍ସ ନଥାଏ ନା, ଆମ୍ବୁଲାନ୍ସ ନଥାଏ କି କୌଣସି ଭେହିକଲ୍ ବି ନଥାଏ, ଆମେ ତାଙ୍କୁ କେମିତି ଉଠାଇବାକୁ ଦୟତର ସହିତ ତା'ର ସ୍ପାଇନାଲ୍ କୋଡ଼ ଉପରେ କେମିତି ପ୍ରୋବ୍ଲେମ୍ ନ ହେବ ସେ ବିଷୟରେ ବୁଝାଇଲେ, ଆଉ ଲୋକକୁ କେମିତି ସିଫ୍ଟ କରାଯାଏ ସେ ବିଷୟରେ ବୁଝାଇଲେ, ଆଉ ଆକ୍ସିଡେଣ୍ଟ ହେଇଗଲେ ପ୍ରଥମେ ଆମେ କ'ଣ କରିବା, ଆଉ ଆମେ ଯେଉଁ ଡରି ଯାଉଛେ ଯେ ନା ପୋଲିସ କାଳେ କ'ଣ ଆମକୁ ଆରେଷ୍ଟ କରିଦେବ କି କ'ଣ, ସେ ବିଷୟରେ ବୁଝାଇଲେ। ସେ ବିଷୟରେ କିଛି ସେମିତି ନାହିଁ, ଏମିତିକି ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ରିୱାର୍ଡ଼ ବି ରଖିଛି ଆକ୍ସିଡେଣ୍ଟ ଟାଇମ୍ରେ, ସେ ବିଷୟରେ ବି ବୁଝାଇଲେ। ଜାତୀୟ ହାରରେ ପ୍ରାୟ 100ଟି ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 33 ଥିବାବେଳେ ଓଡ଼ିଶାରେ ଏହା 48। ପରିବହନ ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ପ୍ରତିବର୍ଷ ହାରାହାରି 6000 ଲୋକଙ୍କ ସଡ଼କ ଦୁର୍ଘଟଣାରେ ପ୍ରାଣ ଯାଉଛି। 2020 ତୁଳନାରେ 2021ରେ ଦୁର୍ଘଟଣାର ହାର 7.24% ବଢ଼ିଛି। ତଥ୍ୟ କହୁଛି 2021ରେ ସୁନ୍ଦରଗଡ଼ରେ ସର୍ବାଧିକ 338 ଜଣ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବେଳେ ଗଞ୍ଜାମରେ 377 ଜଣ ପ୍ରାଣ ହରାଇଛନ୍ତି। 2022 ଜୁନ୍ ସୁଦ୍ଧା ଗଞ୍ଜାମରେ ସର୍ବାଧିକ ଦୁର୍ଘଟଣା ଜନିତ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ଜାତୀୟ ସ୍ତରରେ ଦୁର୍ଘଟଣା ଘଟିଥିବା ସ୍ଥାନରେ 12 ମିନିଟ୍ ଭିତରେ ଆମ୍ବୁଲାନ୍ସ ପହଞ୍ଚୁଥିବା ବେଳେ ଓଡ଼ିଶାରେ ପ୍ରାୟ 17ରୁ 18 ମିନିଟ୍ ଲାଗୁଛି, ଯାହା ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ାଇବାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ଆମେ ଏବେ ଚିନ୍ତା କଲୁ ପରିବହନ ବିଭାଗ ତରଫରୁ ଆଉ ପୋଲିସ ପ୍ରଶାସନ ତରଫରୁ କି ଆମେ ଏଟାକୁ ଟ୍ରାଫିକ୍ କନଷ୍ଟେବଲ ଆଉ ଯେଉଁ ହୋମଗାର୍ଡ଼ସ ଯିଏକି ବେସିକାଲି ଆମର ରହୁଛନ୍ତି ଟ୍ରାଫିକ୍ ଡ୍ୟୁଟିରେ, ତାଙ୍କୁ ବି ଯଦି ଆମେ ଫାର୍ଷ୍ଟ ରେସ୍ପଣ୍ଡର ହିସାବରେ ରେଡ଼ି କରିପାରିବା, ତାଙ୍କୁ ବି ଯଦି ଆମେ ଇଏ ଟ୍ରେନିଂରେ କି ଶିଖାଇ ପାରିବା, ତ ସେମାନେ ବି ଆକ୍ସିଡେଣ୍ଟ ପୀଡ଼ିତଙ୍କୁ ପ୍ରଥମ ଘଣ୍ଟାରେ ଆମ୍ବୁଲାନ୍ସ ଆସିଲା ପର୍ଯ୍ୟନ୍ତ ଯାହା ଫାଷ୍ଟ ଏଡ୍ ଦରକାର କି ଯାହା ସାହାଯ୍ୟ ଦରକାର ସେମାନେ ଦେଇପାରିବେ। ଦୁର୍ଘଟଣା ଜନିତ ମୃତ୍ୟୁ କମାଇବାକୁ ରାଜ୍ୟରେ ପ୍ରାୟ 10,000 ରକ୍ଷକଙ୍କୁ ଟ୍ରେନିଂ ଦିଆସରିଛି। ସେମାନଙ୍କ ନାମ, ନମ୍ବର ଓ ଲୋକେସନ ସମସ୍ତ ଥାନା ଓ ଏସ୍ପିଙ୍କ ଅଫିସରେ ଦିଆଯାଇଛି। ଆଗକୁ ଡ୍ୟୁଟି କରୁଥିବା ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟରଙ୍କୁ ବି ଏହି ଟ୍ରେନିଂ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।